କଣ୍ଟାବାଞ୍ଜି ଏନ୍ଏସି ପରିସରରେ ଆଜି ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ନେଇ ହୋଇଥିବା ସଭାରେ ବିଧାୟକ ସନ୍ତୋଷ ସିଂ ସାଲୁଜା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ନଗରପାଳ ବରିଆନ ସିଂ ସାଲୁଜା, ଉପନଗରପାଳ ମନୋରମା ରାଉତ, କାର୍ଯ୍ୟନିର୍ବାହୀ ଅଧିକାରୀ ନିରଞ୍ଜନ ଧଳ ମଞ୍ଚାସୀନ ରହିଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପୂଜ୍ୟ ବାପୁଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ଏବଂ ପୁଷ୍ପ ଅର୍ପଣ କରାଯାଇଥିଲା। ଗାନ୍ଧୀଜୀଙ୍କ ଜୀବନୀ, ତାଙ୍କ ଉପଦେଶ ଓ ଦେଶ ପ୍ରତି ତାଙ୍କର ବଳିଦାନ ମନେ ପକାଇ ବିଧାୟକ ଶ୍ରୀ ସାଲୁଜା ନିଜର ବକ୍ତବ୍ୟରେ ସଫେଇ ଓ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା ପାଇଁ କହିଥିଲେ। ଅନ୍ୟପକ୍ଷରେ କଣ୍ଟାବାଞ୍ଜି ନଗରପାଳ ସଫାଇ କର୍ମଚାରୀମାନଙ୍କ କାର୍ଯ୍ୟରେ ପ୍ରଶଂସା କରି ତାଙ୍କର ମନୋବଳ ବଢ଼ାଇଥିଲେ। ନଗରର ସମସ୍ତ ୱାର୍ଡରେ ଭଲ କାର୍ଯ୍ୟ କରିଥିବା ସଫେଇ କର୍ମଚାରୀ ଏବଂ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ନିର୍ବାହୀ ଅଧିକାରୀ ଶ୍ରୀ ଧଳ, ବିଧାୟକ ସବୁବେଳେ ଏନ୍ଏସି ପ୍ରତି ବିଶେଷ ଧ୍ୟାନ ଦେଉଥିବା ନେଇ ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ନେଇ ନିମନ୍ତ୍ରିତ ଅତିଥି ଏନ୍ଏସିର କର୍ମଚାରୀମାନେ ମିଶି ସହର ବୁଲି ସଫେଇ କାର୍ଯ୍ୟକ୍ରମ କରିଥିଲେ। କଣ୍ଟାବାଞ୍ଜି ଏନ୍ଏସିରେ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର 133ତମ ଜୟନ୍ତୀ ଆଜି କଣ୍ଟାବାଞ୍ଜି ଏନ୍ଏସିରେ ପାଳନ କରାଗଲା ଏବଂ ଏହି ଅବସରରେ ଆମେ ମହାତ୍ମା ଗାନ୍ଧୀଙ୍କ ଜୀବନୀ ଭାବରେ କହିଥିଲୁ ଯେ ବହୁତ ଗୁଡ଼ିଏ ସତ୍ୟାଗ୍ରହ କରିଥିଲେ, ବହୁତ ଗୁଡ଼ିଏ ଆନ୍ଦୋଳନ କରିଥିଲେ। ଲବଣ ସତ୍ୟାଗ୍ରହ ଯେଉଁଟା ସାବରମତୀରୁ ଦାଣ୍ଡି ପର୍ଯ୍ୟନ୍ତ ଏବଂ ଭାରତର ସ୍ୱାଧୀନତା ଲାଗି ମଧ୍ୟ ଅଙ୍ଗ୍ରେଜମାନେ ଭାରତ ଛାଡ଼ ଅହିଂସା ଲଢ଼େଇ କରିଥିଲେ। ଆଠ ଅଗଷ୍ଟ 1942ର ସେ ଅଙ୍ଗ୍ରେଜମାନଙ୍କୁ ଭାରତ ଛାଡ଼ ବୋଲି ଡାକରା ଦେଇଥିଲେ ଏବଂ ସବୁବେଳେ ସାଫ ସଫାଇ ବା ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଉଥିଲେ ଏବଂ ସେହି ସମୟରେ ଛୁଆଛୁତର ବିଶେଷ କରି ଇଣ୍ଡିଆରେ ପ୍ରଭାବ ଥିଲା ଭାରତବର୍ଷରେ, ତାକୁ ମଧ୍ୟ ସେ ଦଲିତ ଏବଂ ହରିଜନ ପଢ଼ାଯାଇ ସେ ସମସ୍ତଙ୍କ ସାଙ୍ଗରେ ମିଶିକରି ହରିଜନ ଏବଂ ଦଲିତମାନଙ୍କୁ ଭାରତର ମୁଖ୍ୟ ସ୍ରୋତରେ ସାମିଲ କରାଇଥିଲେ ଏବଂ ତାଙ୍କ ଜୀବନ ଭାରତ ସ୍ୱାଧୀନତା ପରେ ଅନ୍ତିମ ସମୟରେ ବିର୍ଲା ମନ୍ଦିର ବାହାରେ 30 ଜାନୁଆରୀ 1948ରେ ତାଙ୍କୁ ନାଥୁରାମ ଗଡ଼ସେ ଏବଂ ଗୋପାଳ ଗଡ଼ସେ ଦ୍ୱାରା ହତ୍ୟା କରାଯାଇଥିଲା ଏବଂ ଆଜି ମଧ୍ୟ ତାଙ୍କ ସମାଧିକୁ ରାଜଘାଟରେ ସ୍ଥାପିତ କରାଯାଇଛି। ସମସ୍ତେ ଆଜି ବି ଯାଇକରି ଭାରତର ପ୍ରଧାନମନ୍ତ୍ରୀ ମହାମହିମ ରାଷ୍ଟ୍ରପତି ମଧ୍ୟ ଶ୍ରଦ୍ଧା ଏବଂ ସୁମନ ଅର୍ପିତ କରିଛନ୍ତି ଏବଂ ଆଜି ଆଉ ଗୋଟିଏ ମହାପୁରୁଷ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଲାଲ ବାହାଦୁର ଶାସ୍ତ୍ରୀଙ୍କ ବି ଜୟନ୍ତୀ। ଇଏ ସବୁ ଦୁଇ ମହାପୁରୁଷଙ୍କ ଜୟନ୍ତୀ ଉପଲକ୍ଷେ କଣ୍ଟାବାଞ୍ଜିବାସୀକୁ ହାର୍ଦ୍ଦିକ ଧନ୍ୟବାଦ ଜଣାଇ ସହରକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବା ପାଇଁ ନିବେଦନ କରିଛନ୍ତି।